ଏହି ଚ୍ୟାନେଲ କେବଳ ମନୋରଞ୍ଜନ ଉଦ୍ଦେଶ୍ୟ ପାଇଁ ଆମେ କୌଣସି ପ୍ରକାରର ଅସମ୍ମାନକୁ ଉତ୍ସାହିତ କରୁନାହୁଁ। କୋଲକାତା ହେଉଛି ଗୋଟିଏ ସହର ଯାହା ସାଂସ୍କୃତିକ କଳା ଏବଂ ସାହିତ୍ୟ ପାଇଁ ଜଣାଶୁଣା। ଗୋଟିଏ କାହାଣୀ ଥିଲା ଯାହା ସହରବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ତାହା ହେଉଛି ଡାକ୍ତର ମମିତାଙ୍କ କାହାଣୀ, ଯିଏ ନିଜର ବୁଦ୍ଧି ଏବଂ ମାନବିକତା ପାଇଁ ଜଣାଶୁଣା ଥିଲା। କିନ୍ତୁ ଏପରି ଗୋଟେ ଦିନ ଥିଲା ଯେତେବେଳେ ତାଙ୍କ ଜୀବନ ଏକ ଭୟଙ୍କର ସମାପ୍ତ ହୋଇଗଲା ଏବଂ ଏହାପରେ ସହରରେ ଯାହା ଘଟିଲା ଲୋକମାନେ କେବେ ବି ଭୁଲି ପାରିବେ ନାହିଁ। କୋଲକାତାର ସବୁଠାରୁ ବଡ଼ ଡାକ୍ତରଖାନାରେ ଜଣେ ପ୍ରସିଦ୍ଧ ନ୍ୟୁରୋ ସର୍ଜନ ଡାକ୍ତର ମମିତା ଦେବନାଥ କାର୍ଯ୍ୟରତ ଥିଲେ। ତାଙ୍କ ବୃତ୍ତିରେ ଉତ୍କୃଷ୍ଟ ହେବା ବ୍ୟତୀତ ସେ ରୋଗୀମାନଙ୍କ ପ୍ରତି ସମ୍ବେଦନଶୀଳ ଏବଂ ଦୟାଳୁ ବି ଥିଲେ। ଏହି ଗୁଣ ହେତୁ ସେ ସାରା ସହରରେ ପ୍ରସିଦ୍ଧ ଥିଲେ। ଗୋଟିଏ ପଟେ ସେ ନିଜ ରୋଗୀମାନଙ୍କ ପାଇଁ ଦେବୀ ପରି ଥିଲେ, ଅନ୍ୟ ପକ୍ଷରେ ତାଙ୍କର କିଛି ସହଯୋଗୀ ତାଙ୍କ ପ୍ରତି ଈର୍ଷା କରୁଥିଲେ। ଦିନେ ରାତିରେ ଯେତେବେଳେ ମମିତା ଗଭୀର ନିଦ୍ରାରେ ଥିଲେ, କିଛି ଅପରିଚିତ ବ୍ୟକ୍ତି ତାଙ୍କୁ ଘେରି ରହିଥିଲେ। ଏହି ଲୋକମାନଙ୍କୁ ପ୍ରକୃତର ତାଙ୍କ ସହଯୋଗୀମାନେ ପଠାଇଥିଲେ, ଯେଉଁମାନେ ତାଙ୍କର ଉନ୍ନତି ଏବଂ ଲୋକପ୍ରିୟତା ପ୍ରତି ଈର୍ଷା କରୁଥିଲେ। ସେମାନେ ମମିତାଙ୍କୁ ଅତି ନିର୍ମମ ଭାବରେ ବଳାତ୍କାର କରିଥିଲେ ଏବଂ ସେହି ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ। ତା ପରଦିନ ସକାଳେ ମମିତାଙ୍କ ମୃତଦେହ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ମିଳିଥିଲା। ଏକ ସାଧାରଣ ମାମଲା ବୋଲି ଅନୁମାନ କରି ପୁଲିସ ଏହି ଫାଇଲକୁ ବନ୍ଦ କରି ଅପରାଧୀଙ୍କୁ ଲୁଚାଉଥିଲା। ମମିତାଙ୍କ ମୃତ ପରେ ମଧ୍ୟ ସେ ଶାନ୍ତିରେ ବସିନଥିଲା। ସେ ନିଜର ଅନ୍ୟାୟ ଏବଂ ବଳାତ୍କାର ପ୍ରତିଶୋଧ ନେବାକୁ ଫେରି ଆସିଥିଲା। ଯେଉଁ ଲୋକମାନେ ତାଙ୍କ ପ୍ରତି ଅନ୍ୟାୟ କରିଥିଲେ, ଗୋଟିଏ ପରେ ଗୋଟିଏ ଉପରେ ସେ ପ୍ରତିଶୋଧ ନେବାକୁ ବାହାରି ପଡ଼ିଲେ। ସର୍ବପ୍ରଥମେ ସେହି ଗୁଣ୍ଡାମାନେ ଯିଏ ଏହି ଘଟଣା ଦ୍ୱାରା ଘେରି ରହିଥିଲେ, ସେମାନେ ରାତି ଅନ୍ଧକାରରେ ମମିତାଙ୍କ ମୁହଁ ଦେଖିଲେ। ସେମାନେ କୁଆଡ଼େ ମମିତାର ଚିତ୍କାର ଶୁଣୁଥିଲେ। ପ୍ରଥମ ପୀଡ଼ିତା ସେହି ସମାନ ଢଙ୍ଗରେ ଯିଏ ମମିତାଙ୍କୁ ଆକ୍ରମଣ କରିଥିଲା। ଦିନେ ରାତିରେ ଯେତେବେଳେ ସେ ତାଙ୍କ ଘରେ ଏକୁଟିଆ ଥାଏ, ହଠାତ୍ କରେଣ୍ଟ ଚାଲିଗଲା। ଘର ଅନ୍ଧକାର ହୋଇଗଲା। ତାପରେ ସେ ଘରେ ଥଣ୍ଡା ଅନୁଭବ କଲା। ସେ ଭାବିଲା ଏହା କେବଳ ତାଙ୍କର ଭାବନା, କିନ୍ତୁ ତାପରେ ସେ ଏକ ଛାୟା ଦେଖିଲା ଯାହା ଧୀରେ ଧୀରେ ତାଙ୍କ ଆଡ଼କୁ ମାଡ଼ି ଆସୁଥିଲା। ସେ ଦୌଡ଼ିବାକୁ ଲାଗିଲା, କିନ୍ତୁ ତାଙ୍କ ପାଦ ମାଟିରେ ଖସିଗଲା। ସେ ଚିତ୍କାର କରିବାକୁ ଚାହୁଁଥିଲା, କିନ୍ତୁ ତାଙ୍କ ସ୍ୱର ତାଙ୍କ ଗଳାରେ ଅଟକିଗଲା। ତା ପରଦିନ ତାଙ୍କ ମୃତଦେହ ତାଙ୍କ ଘରେ ମିଳିଥିଲା। ଏହି ଷଡ଼ଯନ୍ତ୍ର ସମ୍ପୃକ୍ତ ଥିବା ଡାକ୍ତରଖାନାର ମମିତାଙ୍କ ସହଯୋଗୀମାନେ ମଧ୍ୟ ସୁରକ୍ଷିତ ନଥିଲେ। ମମିତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ଜଣେ ଡାକ୍ତର ଦିନେ ରାତିରେ ଡ୍ୟୁଟିରେ ଥିଲେ। ସେ ଦେଖିଲେ ହଠାତ୍ ଅପରେସନ ଥିଏଟରରେ ଲାଇଟ୍ ବନ୍ଦ ଅନ୍ ହେଉଥିଲା। ସେ ଏହାକୁ ଠିକ୍ କରିବାକୁ ଭିତରକୁ ଗଲେ, କିନ୍ତୁ ସେଠାରେ କେହି ନଥିଲେ। ସେ ପଛକୁ ଫେରିବା ମାତ୍ରେ ମମିତାଙ୍କ ମୁହଁ ତାଙ୍କ ସାମ୍ନାରେ ଦେଖାଗଲା। ଡାକ୍ତରଖାନାର ପ୍ରତ୍ୟେକ କୋଣରେ ତାଙ୍କ ଚିତ୍କାର ଶୁଣାଗଲା ଏବଂ ତା ପରଦିନ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। କିଛି ଦିନ ପରେ ସେ ଆତ୍ମହତ୍ୟା କରିଥିଲେ, କିନ୍ତୁ ସେ ମରିବା ପୂର୍ବରୁ ସେ ପାଗଳ ହୋଇଯାଇଥିଲେ। ମମିତାଙ୍କ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡାକ୍ତର ଏକ୍ସ ଭାବିଥିଲା ଯେ ସେ ସବୁଠାରୁ ସୁରକ୍ଷିତ, କିନ୍ତୁ ସେ ଭୁଲି ଯାଇଥିଲା ନ୍ୟାୟ ଖୋଜୁଥିବା ଆତ୍ମାକୁ କେହି ଅଟକାଇ ପାରିବେ ନାହିଁ। ଗୋଟିଏ ରାତିରେ ଯେତେବେଳେ ସେ ତାଙ୍କ ଘରେ ଏକୁଟିଆ ଥିଲେ, ସେ କୋଣ ଅନୁକୋଣରୁ ମମିତାଙ୍କ ସ୍ୱର ଶୁଣିଲେ। ସେ ଭୟଭୀତ ହୋଇ ଘରୁ ବାହାରି ଆସିଲେ, କିନ୍ତୁ ସେ କବାଟ ଖୋଲିବା ମାତ୍ରେ ମମିତାଙ୍କ ଆତ୍ମା ତାଙ୍କ ସାମ୍ନାରେ ଠିଆ ହୋଇଗଲା। ସେ ଚିତ୍କାର କରି ଦୌଡ଼ି ପଳାଇଲେ ଏବଂ ତାଙ୍କ ଘରର କବାଟ ଏବଂ ଝରକା ବନ୍ଦ କରିଦେଲେ। ମମିତାଙ୍କ ଆତ୍ମା ତାଙ୍କୁ ଗୁଡ଼ାଇ ଗୁଡ଼ାଇ ଧରିଲା ଏବଂ ତାଙ୍କୁ ମମିତାଙ୍କ ପରି ସମାନ ପ୍ରକାର ନିର୍ଯାତନା ଦେଲା। ତାଙ୍କ ମୃତଦେହ ସେହି ଡାକ୍ତରଖାନାରେ ମିଳିଥିଲା। ଏହି ଘଟଣା ପରେ ମମିତାଙ୍କ ନାଁରେ କୋଲକାତାର ଆତଙ୍କ ବ୍ୟାପିଗଲା। ଯିଏ ଏହି ଘଟଣା ବିଷୟରେ ଶୁଣେ, ସେ ମମିତାଙ୍କ ଆତ୍ମାକୁ ଭୟ କରିବାକୁ ଲାଗେ। ଡାକ୍ତରଖାନାରେ ଲୋକମାନେ ମଧ୍ୟ ଏହି ଅଜବ ଘଟଣା ବିଷୟରେ ଜାଣିଥିଲେ। ଅନେକ ଥର ଲୋକମାନେ ଅପରେସନ ଥିଏଟରରେ ମମିତାଙ୍କ ଛାୟା ଦେଖିବାକୁ ପାଆନ୍ତି ଏବଂ ଅନେକ ଥର ତାଙ୍କର ଚିତ୍କାର ଶୁଣିବାକୁ ମିଳିଥାଏ। ଶେଷରେ ଜଣେ ବୃଦ୍ଧ ସାଧୁ ମମିତାଙ୍କ ଆତ୍ମାକୁ କିପରି ଶାନ୍ତି କରିହେବ ତାହା କହିଥିଲେ। ସେ କହିଛନ୍ତି, ମମିତାଙ୍କ ଆତ୍ମା ଶାନ୍ତି ପାଇବ ଯେତେବେଳେ ସବୁ ଅପରାଧୀ ଦଣ୍ଡ ପାଇବେ ଏବଂ ସେ ନ୍ୟାୟ ପାଇବେ। ପୁଲିସ ଏହି ଘଟଣାକୁ ପୁନଃ ଯାଞ୍ଚ କରିଥିଲେ ଏବଂ ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ କାର୍ଯ୍ୟ ଜାରି ଅଛି। ଏହି ଘଟଣା ପରେ କୋଲକାତାର ଲୋକମାନେ ମମିତାଙ୍କ ନାମରେ ଭୟ କରୁଥିଲେ।
କିନ୍ତୁ ସେହି ସମୟରେ ସେମାନେ ମଧ୍ୟ ଏହା ଜାଣିଲେ ଯେଉଁମାନେ ଅନ୍ୟାୟ କରନ୍ତି ସେମାନେ କଦାପି ସେମାନଙ୍କ ଦଣ୍ଡରୁ ରକ୍ଷା ପାଇପାରିବେ ନାହିଁ। ଡାକ୍ତର ମମିତାଙ୍କ କାହାଣୀ କୋଲକାତାର ରାସ୍ତା ରାସ୍ତାରେ ଏବେ ବି ଜଷ୍ଟିସ୍ ପାଇଁ ଆନ୍ଦୋଳନ ଚାଲିଛି। ଏହି କାହାଣୀ ବାସ୍ତବର ସତ୍ୟ ନୁହେଁ। ଦୟାକରି ଏଥିପାଇଁ ଆମକୁ ଅପମାନିତ କରିବେ ନାହିଁ। ଏହିପରି ଭୟାନକ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସହିତ ରୁହନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଥ୍ୟାଙ୍କ ୟୁ।